ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଅପରାଜିତା ମହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆଜିର ଭିଡ଼ିଓରେ ଆମ ଅଲିଉଡ଼ର ଲୋକପ୍ରିୟ ଆକ୍ଟର୍ସ ଅପରାଜିତା ମହାନ୍ତିଙ୍କ ଘର ପରିବାର ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି ଆଉ ତାଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ଶୁଣିନଥିବେ, ଆଉ ଏହା ଶୁଣିକି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପରାଜିତା ମହାନ୍ତିଙ୍କ ଫ୍ୟାନ୍ସ ଯଦି ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଅପରାଜିତା ମହାନ୍ତିଙ୍କୁ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ତାଙ୍କ ଫୁଲ୍ ନେମ୍ ଅପରାଜିତା ମହାନ୍ତି ହେଇଥିବା ବେଳେ ତାଙ୍କ ନିକ୍ ନେମ୍ ଟିକି। ତାଙ୍କ ଏଜ୍ 56 ବର୍ଷ ହେଇଥିବା ବେଳେ ତାଙ୍କ ଡେଟ୍ ଅଫ୍ ବାର୍ଥ 15 ମେ 1965। ସେ କେଉଁଝରରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ଘର କେଉଁଝରରେ, ଯାହାକି ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ନ୍ୟାସନାଲିଟିରେ ସେ ଜଣେ ଇଣ୍ଡିଆନ୍, ରିଲିଜିଅନରେ ସେ ଜଣେ ହିନ୍ଦୁ। ତାଙ୍କ ହାଇଟ୍ 5 ଫୁଟ 4 ଇଞ୍ଚ ହେଇଥିବା ବେଳେ ତାଙ୍କ ୱେଟ୍ 58 କେଜି। ତାଙ୍କ ସ୍କିନ୍ କଲର୍ ଫାୟାର ହେଇଥିବା ବେଳେ ତାଙ୍କ ହେୟାର କଲର୍ ବ୍ଲାକ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫ୍ୟାମିଲିଙ୍କ ଉପରେ ଟିକେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କର କିଛି ଫେଭରେଟ୍ ବିଷୟରେ ଜାଣିନେବା। ତାଙ୍କ ଫେଭରେଟ୍ ହିନ୍ଦୀ ଆକ୍ଟର ଦେବ ଆନନ୍ଦ, ସୁଲକ୍ଷଣା ପଣ୍ଡିତ। ତାଙ୍କ ଫେଭରେଟ୍ ଡେଷ୍ଟିନେସନ୍ କେଉଁଝର, କଟକ। ତାଙ୍କ ଫେଭରେଟ୍ ଡ୍ରେସ୍ ଚୁଡ଼ିଦାର, ପଞ୍ଜାବୀ, ଶାଢ଼ୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କର କିଛି ହବିସ୍ ବିଷୟରେ ଜାଣିନେବା। ତାଙ୍କ ହବିସ୍ ଆକ୍ଟିଂ, ଟ୍ରାଭେଲିଂ, ଟିଭି ୱାଚିଂ। ତାଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ବିଷୟରେ କଥା ହେବା ତ ସେ ଜଣେ ମ୍ୟାରେଡ୍ ପର୍ସନ୍। ତାଙ୍କ ହଜବେଣ୍ଡଙ୍କ ନେମ୍ ଉତ୍ତମ ମହାନ୍ତି, ଯାହାକି ସେ ଜଣେ ଅଲିଉଡ଼ ଆକ୍ଟର। ତାଙ୍କ ନେଟ୍ ୱାର୍ଥ ବିଷୟରେ କଥା ହେବା ତ ପାଖାପାଖି 10 କୋଟି ଟଙ୍କା। ପ୍ରଫେସିଅନରେ ଅଲିଉଡ଼ ଫିଲ୍ମ ଆକ୍ଟର୍ସ। ସେ ଫାଷ୍ଟ 1980ରେ ଡେବ୍ୟୁ କଲେ ସୀତା ନବକୁଶ, ଯାହାକି ତାଙ୍କ ଫାଷ୍ଟ ଫିଲ୍ମ ସୁପରହିଟ୍ ହେଇଥିବାରୁ ସେ ଲକ୍ଷ ଲକ୍ଷ ଫ୍ୟାନ୍ସ ଅର୍ଜନ କରିଛନ୍ତି। ସେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ବି ପାଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଘର ଉପରେ ଟିକେ ନଜର ପକାଇବା, ଯେଉଁଟାକି ଭୁବନେଶ୍ୱରରେ ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କର କିଛି କଲେକ୍ସନ୍ କାର୍ ଦେଖିନେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।